काटदेला हो काली तो मोबाइल टा दे दे जे छ थरो लगे लागु तो जमा काटि दउ जी कॉल करियो तू दे दे लॉक पिटे पिटे हां हेलो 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 के कहो जा बचाओ बड़ा पा कहो जीबे ये मी कथा रे कहो सिस्टर जर छी कि न के बे तू बे रंगो बेसी का ना मु राजीव भाई कहू छी भाई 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 नमस्कार हां नमस्कार नमस्कार हां कौन ला भाई हां कौन ला बे तो ते छ थरोडा न लगेलनी लागुने काटी दउ जो काहे कि तो मोबाइल लो तो मोबाइल काई काटी दउ जो मु जो नगौ जो नंबर ता तू काई काटी दउ जो तो केतरा नंबर रखि जे तू भाई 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 मु नथिले मामू करु जाईले फोन एक्चुअली घर दिला हो हो तो बेसी रंग काडू जो मो नंबर ता तू रिजेक्ट लिस्ट रे पकाई दे जो हां नाही भाई सेम दिखि नै जाईथिल तो मामू घर को जा तू तो मोबाइल ला कोन अथि घर रख दे जाई तू रे कोन जान फोन घर रखथिले मोबाइल बेसी तू रंग काडू जो भाई कोन हिजि कि बे सुन सुन से जो प्रोग्राम जाईथिले जे पैसा कथा ला कोन कला मते को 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 प्रोग्राम हां को प्रोग्राम भाई फुली रंग रंग कालु जे केउ जर जाईथिले सुआ काठी ओ हो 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 हां से पैसा पैसा कथा कोन हला पैसा हां दे देबी से तो देई नांती ना देबी आउ देबी बे देबी मंदिर रे देबी नले तरंग टीवी रे अछंदी देबी देबी कोन कहतबे रंग बेसी काटछु मो संगरे भाई देई से देई नांती परजन जाय बे तो माडो काइछु ना ननी तू जाने जो माडो केमितिया भाई कोन टिके रुओ भाई रागनी बे रुओ अछि मते अछि घर ऊपर रुओ रुह रुह कोन होछु भाई रागनी टिके रहि जा रहित रहित भाई बे तू मसानी रे था कि डाक्टर खाना रे था कि थाना रे था तोटे मिनटे दि मिनटे भीतर आसी पहुंच भाई एबे तुम जाई पेरे एक्चुअली भोनी को छाड़िया को जाऊ छी कॉलेज तो ना जाई पेरे भी नहीं ये सुन सुन से कॉलेज पढ़ला तो तक छाड़ी दे से आपे पळेबो तू एठी का एक तू कोठी के भाई कोठी सुन मु कहू छी तू केसरी वाला सामना रे मु छिड़ा है छी तू कोठी कोदुलु अछि बोली कोदुलु भाई मु एबे तो जाई पेरे भी नहीं टिके जाई पेरे भी नहीं कोना आ एक तू सोई कोन छी तते न आसीबु ताने देखिबु मु केमिति माडो मारी मिसल तापर चिनिबु ओ हो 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 भाई मु जाई पहुंच ओ हां बे राजीव भाई तू एत समय को पेली मु जानछी ना पावर प्लस पके नी 90 पैसा कट जे बुझिल ना बस सुनु काली गुडो पैसा दे दउ तोर जति की पैसा अटु बैलेंस कट जे मु दे देबी हां हां कोन एते माने मु जीवन फर्स्ट टाइम राजीव भाई देखले माने पूरा पूरे एते रागी कोन ई घटना कोन बे मु रागी भी नहीं हां पूरा पिला उडा मदा उडा प्रोग्राम राखी की नै जी हां कोला तमरो कोडिया त मोरो कोडिए कोड़िया माने कोड़ी टा कोड़ी हजार टंका कोड़ी हजार बस क्यों जरा सुआ काटी सुआ काटी मत कल डाकी की नला कला तमर कोड़िए मोर कोड़िए मत टोटाली 500 टंका देई छी आ टोटाली मु जेतले पचाला कहू छी राजीव भाई तमे टेंशन नियो ना माने कोड़िए कोड़िए हजार टंका हला हाँ। माने 500 टंका खाली एडवांस हबे जोठी देखाब मत पूरा सुतरे डाकनी जो राजीव मु तो ठीक कर देई छी प्रोग्राम टा हां मम्मी हमर से कह देई जोंदी मु पैसा न पाए तुमको पैसा टा देबे मुने एडवांस रखी छो कला ना किमती अच्छा कला दि चार दिन भितर पठे देबे आउ कोड अकाउंट को पठे देबे अकाउंट को पठे देबे अकाउंट रे पठे आउ टोटली पठे छन 500 टका ट्रेन ले कला ट्रेन ले जीवा मुने ट्रेन ले जीवा हम तो कल सकाळे शूटिंग अछि फिल्म अछि अच्छा अच्छा किंतु तू कहू जदि मु ट्रेन ले जीबी किंतु मोर सकाळ 6 रे भुवनेश्वर पहुँचा दरकार कह राजीव भाई तुम टेनसन निना है गलु मुझे जो आम यू जा ट्रेन आम तो सका छे पहुँचवानी कह राजीव भाई तुम जमा टेनसन निना जो गाड़ी पैसा टा जोटा देवे से आम तुम मोर भाग करके नहीं जावा हाँ सर बढ़िया कथा कहला किणुकुड़ी मुझे लोभ टिके अच्छी तो राजी कि सब बेले मते गोटे कथा कथा राजीव भाई तुम जमा टेनसन नहीं आकाउंट से पठेदे टोटाली 500 ट्रेन खर्च बाटर कुरकुरी मुग पैसा भी टोटाली पाइन टोटाली एपर्त देना टोटाली 500 टाँग मत हाँ
ହେଲା ସେ ଯେଉଁ ଆକାଉଣ୍ଟରେ ଯେଉଁ 500 ଟଙ୍କା ସେ ପଠେଇଥିଲେ ସେଠାରେ ଟ୍ରେନ୍ ଟିକେଟ୍ ତା ଡାଡି କଲା ମୋ ଡାଡି କାଟିଦେବେ କାଟିଦେବେ ତମେ ସକାଳୁ 6ଟା ବେଳେ ଆସିକି ମୋ ଘର ପାଖରେ ଠିକିବ ହେଲା ମୁଁ ଯେ ମୋ ଏପର୍ଯ୍ୟନ୍ତ ମୁଁ ପଇସା ପାଇନଥିନି ସେପର୍ଯ୍ୟନ୍ତ 500 ଟଙ୍କା ହାତରୁ ପଇସା ଖର୍ଚ୍ଚ କରିକି ତା ଘର ଆଗରେ ଅଟୋରେ ଓହ୍ଲେଇନି ଫୋନ୍ କଲାବେଳେ କହୁଛି ମୁଁ ଗାଧୋଉଛି ସିଏ ତ ଧଇଲା ନାହିଁ ତା ଡାଡି ଧଇଲେ କହିଲା ଗୁଡ଼ୁ ଗାଧୋଉଛି ଘଟଣାଟା ବର୍ତ୍ତମାନ କ'ଣ ହବ ଫାଇନାଲ୍ଟା କୁହ ହାଣିମି ତାକୁ କଣ ହେଇଛି ମତେ କହିଲେ କାଇଁ ରାଗୁଛ କଣ ପାଇଁ କଣ କହିଲ ପିଲା ଗୁଡା ପ୍ରୋଗ୍ରାମ ଡାକି ମତେ ନେଇଛି ଆଜି ପର୍ଯ୍ୟନ୍ତ ପଇସା ଦେଇନି ପଇସା ଦେଇନୁ ମାମୁ ଦେଇନାହାନ୍ତି କୋଉ ମାମୁ ବେ ଅରୁଣ ମାମୁ କଣ ମୁଁ ଯୋଉ ଟେନସନ ହେଲି ମତେ ଶୁଣ ସେ ଯେଉଁଦିନ ମତେ ଡାକିଲା ତା ପୂର୍ବ ଦିନ ମୋର ଗୋଟେ କେଉଁଠି ଗୋଟେ ପ୍ରୋଗ୍ରାମ ଥିଲା ପ୍ରୋଗ୍ରାମ ମୋର ଆସି 5:30 ମୁଁ ଠିକିଲି ମତେ ଫୋନ କରି କହିଲା ରାଜୀବ ଭାଇ 6ଟା ବେଳେ ଆଉ 6ଟା ବେଳେ 7ଟା ବେଳେ ଟ୍ରେନ ଅଛି ମୁଁ ଏଠୁ ପଳେଇଲି ମୋ ଘରୁ ମୁଁ ଅଟୋରେ ପଳେଇଲି ତା ଘର ଆଗରେ ଛିଡ଼ା ହେଇଛି ଫୋନ କଲା ବେଳକୁ ତା ବାପା ଉଠେଇଲେ କହିଲେ ଗୁଡ଼ୁ ଗାଧୋଉଛି ସେଥିରୁ ବାଜିଲାଣି 6:45 ଗାଧେଇକି ବାବୁ ବାହାରିଲେ 2ଟା ଖସା ନଡ଼ୁ ଖାଇଦେଲେ ହେଲା ମୋତେ ଗୋଟେ ମୁଁ ଗୋଟେ ତୋର ଗୋଟେ ବଡ଼ ଭାଇ ଗୋଟେ ରାଜୀବ ଭାଇ ବୋଲି ଗୋଟେ ସମ୍ମାନ ଦେଉଛି ଗୋଟେ ଖସା ନଡ଼ୁ ସୁଦ୍ଧା ମୋତେ ଦେବୁନି ମୁଁ ସେଟା ଉଠିକି ଦାନ୍ତ ଘସିନି ମୁଁ ଯାଇଛି ଗୋଟେ ଜାଣ ଗୋଟେ ଦେଇଥାନ୍ତୁ ଖାଇଦେଲେ ପେଟ ଜାଣ ଟିକେ ପୁରିଥାନ୍ତା ତା ବି ସୁଦ୍ଧା ଦେଲା ନାହିଁ ଗାଡ଼ିରେ ବସିଲୁ ତା ବାପା ନେଇକି ଛାଡ଼ିଦେଲେ ଟ୍ରେନ୍ ପାଖରେ ଭୁବନେଶ୍ୱର ଷ୍ଟେସନରେ ଛାଡ଼ିଦେଲେ ବସିଲୁ ମୁଁ ତ ରାଜୀବ ଭାଇ ଟିକେଟ୍ କଟା ହେଇଯାଇଛି ଆଉ ମୁଁ କେଉଁଟା କାଟିଛି ରେ କହିଲେ କହିଲେ ଫାଷ୍ଟ କହୁଛି ଜେନେରାଲ ବଗି ମୋତେ ସାର୍ ଡରିବା ପାଇଁ କହୁଛି ଜେନେରାଲ ବଗି ଜେନେରାଲ ବଗିରେ ମୁଁ ତ ଯିବି ରେ ତ ଆମେ ଗେଷ୍ଟ ହେଇକି ଯାଉଛୁ ଗେଷ୍ଟ ହେଇଯାଇଛି ମୁଁ ଜେନେରାଲ ବଗିରେ ଜେନେରାଲ ବଗିରେ କ'ଣ କିରେ ଜେନେରାଲ ବଗି ଫାଷ୍ଟ ଜେନେରାଲ ବଗି କାଟିଥିଲା ମୁଁ ପୁରା ସଦାସୁଦି କଲା ପରେ ସେ ପୁଣି କ୍ୟାନସଲ୍ କରି କାଟିଲା ଏସି ଏସିରେ ବାସ ବସିଲୁ ସେ ଇଏ କ'ଣ କରିଛି ଦେଖୁଥିବା ବଗି ଭିତରେ ଝିଅ କେଉଁଠି ଅଛି ସାର୍ ଏତେ ନୁହଁ ଗୋଟେ ଇଏ ଗୋଟେ ଥାର୍ଡ କ୍ଲାସ ଲୋକ ଡାକିଲେ ଦେଖୁଥିବା ଝିଅ କେଉଁଠି ଅଛନ୍ତି ତାପରେ ଯାଇ ବସିକି ଗପିବ ଆଉ ଗୋଟେ ଚିନ୍ତା କରିବା କଥା ଆମେ ଗେଷ୍ଟ ହେଇକି ଯାଉଛୁ ମାନେ ଯିଏ ହେଲେ ଜଣେ ସୁଦ୍ଧା ସେ ବଗିରେ ଚିନ୍ତିବ ଆମକୁ ଗୋଟେ ଗେଷ୍ଟ ଆମେ ଏତେ ବଡ଼ ଆର୍ଟିଷ୍ଟ ତାପରେ କ'ଣ କରିଛି ମୋତେ ପଚାରିଲା ଗୁଡ଼ୁ କହିଲା ରାଜୀବ ଭାଇ କ'ଣ ଖାଇବା ମୁଁ କହିଲି ବିରିୟାନୀ ଆଉ ଗୁଡ଼ୁ କହୁଛି କହିଲା ବିରିୟାନୀ ପାଇଁ ପଇସା ହବନି ତ ବରା କିଣି ଆଣିବା ଆଉ ତୁ ଗୋଟେ କାମ କର ପିଜ୍ଜା ମଗେଇଦେ ନହେଲେ ଆଉ ଗୁଡ଼ୁ କହୁଛି ପିଜ୍ଜା ତ ପଇସା ନାହିଁ ପିଆଜି ମଗେଇଦେବା ଆଉ ଗୋଟେ କଥା ତୁ ଚିନ୍ତା କର କାଳି ଆମେ ବହୁଛି ବରା ପିଆଜି ଖାଇକି କେଉଁଝର ଯିବୁ ହେଲା ସେଇଠୁ 57 କିଲୋମିଟର ହେଲା ତାପରେ କ'ଣ କଲା ଆଉ ପାଣି ବି ସୁଦ୍ଧା ଦେଲାଣି ମୋତେ ପୁରା ପ୍ରବଳ ଶୋଷ ହେଲାଣି ପାଣି ସୁଦ୍ଧା ଦେଲାଣି ତା ପାଖରେ ପଇସା ନାହିଁ ମାନେ ଏତେ ଅଲ ଯେ ଗେଷ୍ଟ ହେଇଯାଇଛି ମାନେ ବରା ପିଆଜି ଖାଇଯାଇଛି ଗେଷ୍ଟ ହେଇକି ଯିବୁ 57 କିଲୋମିଟର ଯିବୁ ଯାଇକି ଓହ୍ଲେଇ ପଡ଼ୁଛୁ କେଉଁଝର ଗଡ଼ ଷ୍ଟେସନରେ ଓହ୍ଲେଇ ପଡ଼ୁଛୁ ସେଟା ମୁଁ ନେବା ପାଇଁ କେହି ଆସିନାହାନ୍ତି ଆମେ ଗେଷ୍ଟ ହେଇକି ଯାଇଛୁ ଆମେ ଗେଷ୍ଟ ହେଇକି ଯାଇଛୁ ସେଟା ନେବା ପାଇଁ ଆମକୁ କେହି ନାହାନ୍ତି ମୁଁ କ'ଣ କହିଲି ମୋ ବ୍ୟାଗ୍ରୁ ଗୋଟେ ଗାମୁଛା ବାହାର କଲି ପକେଇକି ଟିକେ 5-10 ମିନିଟ୍ ଖଣ୍ଡେ ଶୋଇଲି ଗୁଡ଼ୁ ତାର ସେତେବେଳେ ସିଏ ତାର ମାନେ ଲଗେଇଛି ଆଉ ମାମୁ ପାଖକୁ ନୁହେଁ ସେ କୋଉ ତାର ଗୋଟେ କିଏ ଗୋଟେ ମାଉସୀ ଅଛି ସେ ତ ସମସ୍ତେ କହୁଛି ମୋର ସମୁ ମାମୁ ମାଉସୀ ସମୁ କହୁଛି ତ ମାମୁ ନା କ'ଣ କିରେ କହିଲା ଚିତ୍ତ ଲଗେଇଲି ଟିକେ ଫୋନ ସିଏ ନାହିଁ ସିଏ କୁଆଡ଼େ ଗୋଟେ ମାନେ ସିଏ ଗୋଟେ ସରିଯାଇଛି ସିଏ କିନ୍ତୁ ଆଉ କିଏ ତମ ମାମୁ ଅଛି କହିଲା ଅରୁଣ ମାମୁ ଅଛନ୍ତି ଆଉ ପଞ୍ଚମ ହଁ ସିଏ ଠିକ କଥା କହିଲୁ ପଞ୍ଚୁ ମାମୁ ସିଏ ସିଏ ପଞ୍ଚୁ ସିଏ କ'ଣ କରିଛି ଇଏ ତ ଫୋନ୍ କରିଛି ପଚାରିଲା ପଞ୍ଚୁ ମାମୁ ତମେ କେଉଁଠି ଅଛ ସିଏ କହିଲା ମୁଁ ଅଛି ରେ ଗୋଟେ ହୋଟେଲ ଅଛି ସେ ମୋ ଅର୍କେଷ୍ଟ୍ରା ମ୍ୟାନେଜର ଯେଉଁ ଅଛନ୍ତି ତା ସାଙ୍ଗରେ ମୁଁ ବସିବି ଆମେ ଗେଷ୍ଟ ହେଇକି ଯାଇଛୁ ବାହାରେ ବସିଛୁ ବାହାରେ ବସିଛୁ କହିନି ଗୁଡ଼ୁ କ'ଣ କାମ କରିବା ତୁ ଗାଡ଼ିଟା କେଉଁଠି ମଗା ତୋ ପାଖରେ ତ ପଇସା ପତ୍ର ପଠେଇଦେବି ମୁଁ ଏପଟେ ଜାଣିନି ପଇସା ପତ୍ର ଅଛି କି ନାହିଁ ଏ ପଠେଇଛନ୍ତି କି ନାହିଁ ସିଏ ଖାଲି ସବୁବେଳେ କହୁଥିଲା ରାଜୀବ ଭାଇ ତମେ ଜମା ଟେନସନ୍ ନିଅ ନାହିଁ ଟେନସନ୍ ନିଅ ନାହିଁ ଗୁଡ଼ୁ ଗାଡ଼ି ଗୋଟେ ମଗେଇ ଦେ କହିଲା ଗାଡ଼ି ପାଇଁ ପଇସା ନାହିଁ ଚାଲ କମାଣ୍ଡରରେ ପଳେଇବା ଆମେ ଗେଷ୍ଟ ହେଇକି ଯାଇଛୁ ଛି ହେଲା କମାଣ୍ଡରରେ ତ ଜାଗା ନାହିଁ ସବୁ ପୁରା ଫୁଲି ହବ ଆମେ ସେ ଉପରେ ଓହ୍ଲେଇକି ମୁଁ ଗଲୁ ହେଲା ଇଏ ସେଠି କା ଗୋଟେ ଛୁଆଟେ କିଏ ବସିଥିଲେ କହିଲା ତୁ ମୋ କଡ଼ରେ ବସ ଇଏ ବସିଲା ମୁଁ ମୁଁ ହେଉଛି ଛିଡ଼ା ହେଇଗଲି ଆମେ ଗେଷ୍ଟ ହେଇକି ଯାଇଛୁ କମାଣ୍ଡର ପଛରେ ଝୁଲିକି ଯାଇଛୁ ମୁଁ ଝୁଲିକି ଯାଇଛି ଅସଲ ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ
ଶୁଣୁ କାଳି କମାଣ୍ଡରରେ ଆମେ ତା ମାମୁଁ ଫାମୁଁ ତ କେହି ନାହାନ୍ତି, କମାଣ୍ଡର ଓହ୍ଲେଇ ଗଲୁ, ଯେଉଁ ଓହ୍ଲେଇ ପଇଲୁ ଶୁଆକାଠି ପାଖରେ, ମୁଁ ଜାଣି ଗୁଡ଼ୁ ତୋ ମାମୁଁ ମାମୁଁ କହିଲାଟା ମୋ ମାମୁଁର ନୁହେଁ, ମୋ ମାମୁଁର ସାଙ୍ଗର ଅସୁବିଧା କ'ଣ ହେଲା ସାଙ୍ଗର ହେଲେ ଆମର ଆମୁ କିଏ ଡାକିଛି ମାମୁଁ ମାମୁଁ ସେ କଲା ମତେ ମାମୁଁ ଡାକିଛି ବୋଲି ମାମୁଁର ସାଙ୍ଗ ମାମୁଁଙ୍କର ଗେଷ୍ଟ ହେଇକି ଯାଇଛୁ ମାମୁଁଙ୍କ ସାଙ୍ଗ ମାମୁଁ ସେଇଟା ଡାକି ନେଇଗଲା ଆଉ କେହି କୁଆଡ଼େ ଖରା ବେଲ୍ଟରେ ଓହ୍ଲେଇଛୁ କେହି କୁଆଡ଼େ ନାହାନ୍ତି ତାଙ୍କର ଛୁଟି ଥିଲା ସ୍କୁଲ ଫୁଲ ତୋଟା ବ୍ରେସମେଣ୍ଟ କିଛି ନାହିଁ ଭଗବାନ ଆମେ ଯାଇଛୁ ଭୁବନେଶ୍ୱର 20,000 ଟଙ୍କା ନେଉଛୁ ଆର୍ଟିଷ୍ଟ ଏତେ ବଡ଼ ଆର୍ଟିଷ୍ଟ ଗୋଟେ ଯାଇଛୁ ନା ଫୁଲ ତୋଡ଼ା ଅଛି ନା ବ୍ରାସ୍ ବ୍ୟାଣ୍ଡ ଆମକୁ ଆସିକି କିଛି ନାହିଁ ସେ ସ୍କୁଲ ଛୁଟି ଥିଲା ସ୍କୁଲ ପିଣ୍ଡାରେ ଯାଇକି ବସିଲୁ କହିଲା ମାମୁଁ ନା ଏଇଟା ମାମୁଁର ସାଙ୍ଗ ଗାଁ ଆମେ ଆର୍ଟିଷ୍ଟ ହେଇକି ଯାଇଛୁ ସବୁବେଳେ କିନ୍ତୁ ଇଏ ଗୋଟେ କଥା କହୁଥାଏ ରାଜୀବ ଭାଇ ତୁମେ ଜମା ଟେନସନ୍ ନିଅ ନାହିଁ ଟେନସନ୍ ତାଙ୍କୁ କେମିତି ନେବିନି ଗୋଟେ ଖରା ବେଳଟାରେ ପହଞ୍ଚି ଆମେ ଏତେ ବଡ଼ ଆର୍ଟିଷ୍ଟ 20,000 ଟଙ୍କା ନେଉଛୁ ହଁ ହେଲା ତୁ ମାମୁଁଙ୍କୁ ଡାକ ମାମୁଁ ତେନ ବ୍ୟସ୍ତ ଅଛନ୍ତି ସେ ଆଉ ଆସିପାରିବେନି ମୁଁ କ'ଣ କହିଲି ମାନେ ଗୋଟେ ଛୋଟ ଛୁଆ ଗୋଟେ ପଠା ତ ମାମୁଁକୁ ଡାକି ତ ମାମୁଁ ଅରୁଣ ମାମୁଁକୁ ଟିକେ ଡାକିଦେବେ ସେ ଟୋକା ଗଲା ସିଆଡ଼େ ରହିଲା ଆଉ ଆସିଲାନି ତାପରେ ଆଉ ଗୋଟେ ଛୁଆକୁ ମୁଁ ପଠାଇଲି ମୁଁ ଯାହାଟେ ଡାକିଦେବୁ ସେ କହିବୁ ଅରୁଣକୁ ଅରୁଣ ମାମୁଁକୁ କହିବୁ ସେ ତାର ମାମୁଁ ଯେତେବେଳେ ମୋର ମାମୁଁ କହିନି ଅରୁଣ ମାମୁଁକୁ କହିବୁ ଗୁଡ଼ୁ ଆସିକି ପହଞ୍ଚିଗଲାଣି ଆଉ ଟିକେ ଆସ ସିଏ ଗଲା ସିଏ ସିଆଡ଼େ ନାଖିଲେ ଏମିତି 4 ଜଣ ଛୋଟ ଛୋଟ ପିଲା ନାଖିଲେ ସିଆଡ଼େ ଯାଇକି ତାପରେ ତାପରେ ସିଏ ସିଏ କାହା ଗୋଟେ ଖବର ପାଇକି ଆସିଗଲେ ଆଉ ଇଏ ଗୋଡ଼ ଇଏ କହିଲେ ମା ମୋର କୁଣ୍ଡା କୁଣ୍ଡି ହେଇ ପଡ଼ିଲେ ଆଉ ମୋତେ କେହି ପଚାରୁନାହାନ୍ତି ମୁଁ ଗୋଟେ ଆର୍ଟିଷ୍ଟ ହେଇକି ଯାଇଛି ଚିହ୍ନାନ୍ତି ଗୋଟେ ଗେଷ୍ଟ ଆର୍ଟିଷ୍ଟ ମୋତେ ପଚାରୁନାହାନ୍ତି ଇଏ ମାମୁଁ ଇଏ ମାମୁଁ କହି କୁଣ୍ଡେଇ ପକଉଥା ସିଏ ଭଞ୍ଜା ହେଇଲେ ମୋ ଭଞ୍ଜା ତମେ ଆସିଗଲେ ଆସ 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 କ'ଣ ଖାଇଦେ ଖାଇଦେବ ଦୁଇଟା ଆଉ ଡାକି ନେଇଗଲେ ଗୋଟେ ଝୁମ୍ପୁଡ଼ି ହୋଟେଲ ଅଛି ସେ ତ ହେଟି ହେଉଛି ମାନେ ମାଛି ଅଧିକ ବରା କମ୍ ଖାଇକି ଆଉ ତା ମାମୁଁ କହିଲା ଆମ ଘରେ ତ ବହୁତ ବନ୍ଧୁବାନ୍ଧବ ଆଇଛନ୍ତି ତମେ ଆସିବ ବୋଲି ବହୁତ ବନ୍ଧୁବାନ୍ଧବ ଆଇଛନ୍ତି ଡାକି ନେଇଗଲା ଗାଁ ମୁଣ୍ଡଙ୍କ ପାଖରେ ଗୋଟେ ମନ୍ଦିର ଅଛି କହିଲା ତମେ ଏଠି ଶୋଇପଡ଼ିଥାଅ ସନ୍ଧ୍ୟାବେଳକୁ ଯିବ ଗାଧୋଇ ପାଧୋଇ କର ମୁଁ ସେ ପର୍ଯ୍ୟନ୍ତ ଦାନ୍ତ ଘଷି ନେଇ ମନ୍ଦିର ମନ୍ଦିର ପିଣ୍ଡାରେ ମୁଁ ସେ ପର୍ଯ୍ୟନ୍ତ ଦାନ୍ତ ଘଷି ନେଇ କି ଖାଇନି 20,000 ନେଉଛି ଆମେ ଗେଷ୍ଟ ହେଇକି ଯାଇଛୁ ଗୋଟେ ପିଲା ଗୋଟେ ମନ୍ଦିର ପାଖରେ ମୋ ତାକୁ ଯାଉ ରାଗ ପିଠି ପକାଇବି ଛାଡ଼ ରାଜୀବ ଭାଇ ମତେ କହିଲେ ପ୍ରୋଗ୍ରାମ ବିଷୟରେ କ'ଣ କୁହ ବାସ୍ ସେଇତବଳକରେ ଗୋଟେ ଭଲ କଥା ମତେ ପଚାରିଲୁ ମନ୍ଦିରରେ ଆମେ ଶୋଇଛୁ ଇଏ ଯେମିତି ଶୋଇଥାଏ ମାନେ ସେଇଟା ଶିବ ମନ୍ଦିର ଗୋଟେ ଥାଏ ମାନେ ବୃଷଭଟା ଛୋଟିଆ ବୃଷଭଟେ ବୃଷଭଟା ଆଉ ଦେଖା ପଡ଼ୁନଥାଏ ଇଏ ଏମିତି ଗୋଡ଼ କେମିତି ଇଏ କରିକି ଏମିତି ବହି ଏମିତି ଶୋଇଥାଏ ମାନେ ଶୋଇଥାଏ ମାନେ ଲୋକ ଭାବିଲେ ଏଟା ଗୋଟେ ବୃଷଭଟେ ଏମିତି ଶୋଇଛି ହେଲା ଇଏ ଗୋଟେ ମାନେ ହଲ୍ ନାହିଁ କି ଚଲ୍ ନାହିଁ ତଥାପି ମୁଁ ଦେଖିଥାଏ ଅନ୍ଧାରେ ବହିଥାଉ ସେଠି ଗୋଟେ ଲାଇଟ୍ ଆସିକି ତାଙ୍କର ବ୍ରାହ୍ମଣ ମନ୍ଦିରର ବ୍ରାହ୍ମଣ ଲାଇଟ୍ ଟିପିଦେଲେ ଦେଖିଲେ ଆମେ 2 ଜଣ ଅଛୁ କହିଲେ ଟିକେ ସାଇଡ଼୍ ହେଇଯାଏ ମୁଁ ଟିକେ ମନ୍ଦିର ଆଳତୀ କରିବୁ ଆଉ ଆମେ ସାଇଡ଼୍ ହେଇଗଲୁ ଅନ୍ଧାରକୁ ପଳେଇଲୁ ସେ ତାଙ୍କର ଆଳତୀ କଲେ ଆଳତୀ ସରିଲା ସେ ତାଙ୍କ ଢୋଲ ଫୋଲ ସେ ଘଣ୍ଟ ଫଣ୍ଟ ବଜେଇଲେ ମୁଁ ପୁଣି ଆସିକି ଆମେ ପୁଣି ସେ ମନ୍ଦିର ପିଣ୍ଡାରେ ଶୋଇଲୁ 9:30 ଖଣ୍ଡେ ହେଇଗଲା ଏବେ ଗୋଟେ ଲୋକଟେ ଆସିକି ପଚାରିଲା ଭାଇ ଏଇ ଯେଉଁ ଭୁବନେଶ୍ୱର ଯେଉଁ 2 ଆର୍ଟିଷ୍ଟ 2 ଜଣ ଆଇଥିଲେ ଆଉ ସିଏ କୁଆଡ଼େ ଗଲେ କି ମୁଁ ମୋତେ ପଚାରିଲି ମୁଁ କହିଲି ମୁଁ ବା କହିଲେ ଆସନ୍ତୁ ଆସନ୍ତୁ ଆଉ ସେଠୁ 2ଟା ସାଇକେଲ ବାହାର କଲେ ଗୁଡ଼ୁକୁ ଗୋଟେ ବସେଇଦେଲେ ଗୁଡ଼ୁ ଯେଉଁ ସାଇକେଲଟା ବସିଥିଲା ସେଇଟା ପଙ୍କ୍ଚର୍ ହେଇଗଲା ପଙ୍କ୍ଚର୍ ହେଇଗଲା ମୁଁ କହିଲି ଆଉ ଗୁଡ଼ୁ ଗୋଟେ ସାନ ଭାଇଟା ଆଇଛି ସିଏ କ'ଣ ଆଉ ଚାଲି ଚାଲି ଯିବେ ମୁଁ କହିଲି ତମେ ଭାଇ ଯାଅ ଆମେ ଚାଲି ଚାଲି ଯାଉଛୁ 1.5 ମାଇଲ୍ ଦୂର ମାନେ ଲୋକେସନ୍ଟା ସେଠି କ'ଣ କରିଛନ୍ତି ସେଠି ଗୋଟେ ମାନେ ତାଙ୍କର ଗୋଟେ ଭଲ ଗୁଣ ସନ୍ଧ୍ୟା 5 ପରେ ସବୁ ଟେକାପାଟି ପୁରା ଟେକାପାଟି କାନି ମୋଡ଼ା ସେ ବେକ ମୋଡ଼ା ସବୁ କଦମ ପକେଇ ଦେଇଛନ୍ତି ସେ ଆଉ ହୋସରେ ନାହାନ୍ତି ମେଲୋଡ଼ି ଷ୍ଟାର୍ଟ ହେଇଗଲା ମେଲୋଡ଼ି ଷ୍ଟାର୍ଟ ହେଇଗଲା ଗୀତ ଗୋଟେ ଷ୍ଟାର୍ଟ କରିଦେଲେ 2-4 ଜଣ ପୁରା ଏକଦମ ଯେଉଁ ଟାଙ୍କାବାଲା ପିଇ ଦେଇଥିଲା ମାମୁଁ ହିସାବ ସେ କହୁଛି ପଞ୍ଚୁ ସେ ସବୁ ଚିତ୍ତ
ଯେଉଁଟା ପିଇ ଦେଇଥାନ୍ତି ସେ କହିଲେ ବନ୍ଦ କର କେତେ କ'ଣ ବୋଲୁଛ ସମ୍ବଲପୁର ଆରମ୍ଭ କର ବେଲ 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 ଆର ସିଏ କହିଲେ ଆମର କ'ଣ ଯାଉଛି ବେଲ ନାଚିଲେ ତାପରେ କହିଲେ ଏ ବନ୍ଦ କର ବେ ସମ୍ବଲପୁରୀ ଗୀତ ମାନେ ତମେ କ'ଣ ହାଫ୍ ପ୍ୟାଣ୍ଟ ଭଳିଆ ନାଚୁଛ ହାଫ୍ ପ୍ୟାଣ୍ଟ ପିନ୍ଧିକି ଶାଢ଼ୀ ପିନ୍ଧିକି ନାଚ ସିଏ କ'ଣ କଲେ ଶାଢ଼ୀ ପିନ୍ଧିକି ଆସିଲେ ଆଉ ଶାଢ଼ୀ ପିନ୍ଧିକି ସମ୍ବଲପୁରୀ ଯେଉଁ ଡ୍ୟାନ୍ସ ତାଙ୍କର ଯେଉଁ ହେଉଥାଏ ଇଏ ପୁରା ସିଏ ଡ୍ୟାନ୍ସକୁ ଏ ଡ୍ୟାନ୍ସ ଇଏ ନାଚିଲା ଜଣେ ଲୋକ କହିଲେ ଏ ବନ୍ଦ କର ସମ୍ବଲପୁରୀ ବନ୍ଦ କର ଆମ ଗୀତ ନଗାଓ ମାରାମପୁର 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 ଦେଖିବ ଆଉ ଯେଉଁ ନାଚା ନଉଛି କହିଲେ ପ୍ୟାଣ୍ଟ ପତ୍ର ସବୁ ଫାଟିଲା ଆମେ ଗେଷ୍ଟ ହେଇକି ଯାଇଛୁ ଆମକୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି ଫାଷ୍ଟ ଗୁଡ଼ୁକୁ ଡାକିଦେଲେ ଆଉ ଷ୍ଟେଜ୍ ଉପରେ ଷ୍ଟେଜ୍ ଉପରେ ଆଉ ନାଚିବେ ଆକୁ ଡାକିଦେଲେ ଇଏ ଯାଇକି ଛିଡ଼ା ହେଇପାରିଲା ଫାଷ୍ଟ ମାଇକ୍ରୋଫୋନ୍ଟା ଧରିକି ଲୋକ ଭାବିଲେ ନାଚିବ ବୋଧେ ଏବେ ଇଏ ନାଚିବ କାହିଁକି ଇଏ ତ ଟିଭିରେ କମେଡ଼ି କରୁଛି କମେଡ଼ି କରିବ ନାଚିବେ କାହିଁକି ହେଲା ଗୁଟେ କହିଲା ଆପଣମାନେ ଭାବୁଛନ୍ତି କି ମୁଁ ନାଚିମି ବୋଲି ମୁଁ ଫାଷ୍ଟ କମେଡ଼ି କରିସାରି ତାପରେ ନାଚିମି ଗୋଟେ ଗୀତରେ କହିଦେଲା କହିଦେଲା ଆଉ କମେଡ଼ି କରିସାରି ତାପରେ ତାପରେ କ'ଣ ଅବସ୍ଥାଟା ହେଲା ଇଏ ସେଠୁ ମାନେ କହିଲା କହିଲା ସେ ଯେଉଁ ଲାଲ ଟହଟ ଗୀତରେ ଇଏ ଜାଣିଗଲେଣି ଆଙ୍କର କେଉଁ ରେଟ୍ରେ ମାନେ ଗୀତ ଇଏ କରୁଛନ୍ତି ଲାଲ ଟହଟ ନଗେଇଦେଲା ପଛରେ ଆଗେ କମେଡ଼ି କଲା କଲା ଭଲ ତ କମେଡ଼ି ତ ଯାହା କଲା ମଣିଷ ଶୁଣିବେନି ମଣିଷ ଟୋଟାଲି ଶୁଣିବେନି କହିଲା ମାଇ ହେଡ଼ ମାନେ ମାଇ ମୁଣ୍ଡ ବାସ୍ ଏଇଠୁ ଆରମ୍ଭ କଲା ତା'ର ଗୋଟେ ସବୁଆଡ଼େ ଏଇଟା ଆରମ୍ଭ କଲା ଲୋକ କେହି ଶୁଣିନି ମାଇ ମାନେ ଗୋଟେ କେହି ଇଏ ସବୁବେଳେ କହୁଥାଏ ମା ଇଏ ତା ମାଇ ମାଇଟି ତାଳି ମାରୁନ କେହି ମାରୁନଥାନ୍ତି ଖାଲି କିଏ ଚିହ୍ନିଥାନ୍ତି ମାଇ ପାଇଁ ଭଣ୍ଡା ଭଣ୍ଡା ସବୁ କହୁଥାନ୍ତି ଖାଲି ମାଇ ହେରା ତାଳି ମାରିଥାନ୍ତି ଆଉ ଯେଉଁ ଚାରିଗୋଟ ଲୋକ ସିଏ ତାଳି ମାରୁନାହାନ୍ତି ମାନେ ଏତେ ଅପମାନ ତଥାପି ଆମେ ଗେଷ୍ଟ ହେଇକି ଯାଉଛୁ ମୋତେ ଏପର୍ଯ୍ୟନ୍ତ ଡାକିନାହାନ୍ତି ମୁଁ ଗଲି ଷ୍ଟେଜ୍କୁ ମାନେ ଗୁଡ଼ୁ ତତେ ମୁଁ କହିଛି ବାରମ୍ବାର ଷ୍ଟେଜ୍ ଚଢ଼ିବା ପୂର୍ବରୁ ମୁଁ ପଇସା ନେଇ କହିଲା ରାଜୀବ ଭାଇ ଟେନସନ୍ ନିଅନ୍ତୁ ନାହିଁ ଏଇ ଯେଉଁ ଟେନସନ୍ କହୁଥାଏ ମୁଁ ଅଲଗା ଅର୍ଥରେ ସବୁ ନେଉଥାଏ ମାନେ ବାରମ୍ବାର କହୁଥାଏ ଟେନସନ୍ ନିଅ ନାହିଁ ହେଲା ପଇସା ମୁଁ ଭାବିଲି କ'ଣ ପଇସାଟା ସିଏ ବୋଧେ ରଖିଦେଇଛି ଆଉ ମୁଁ ସେ ଖାଲି କହୁଥାଏ ଟେନସନ୍ ନିଅ ନାହିଁ ଯେଉଁ ଟେନସନ୍ କହୁଥାଏ ପଇସାଟା ମୁଁ ଭାବୁଥାଏ ପଇସାଟା ସିଏ ରଖିଛି ମୋ ପକେଟ୍ରେ ଅଛି ଆଉ ଚୋର ମାମଲା କ'ଣ ଠିଆ ହେଇଛୁ ହଁ ପୁଣି ପୁଣି ଅନଉଛୁ ପୁଣି ମୋ ବାସ ହଉ ମୁଁ ଗଲି ଷ୍ଟେଜ୍କୁ ଆଉ ଲୋକ କହିଲେ ସାର ଏଟା କିଏ ଫି ଦେଇ ସାରିଲା ପରେ କହିଲେ ଏଟା କିଏ ଟିଭିରେ ଦେଖୁନାହାନ୍ତି ଦେଖୁନାହାନ୍ତି ସେ ଆମକୁ କିଏ ଚିହ୍ନିଛି କେବଳ ଚିହ୍ନିଛନ୍ତି ମୋ ଭଞ୍ଜା ବୋଲି ପ୍ରୋଗ୍ରାମ ସରିଲା ଯେଉଁ ଟ୍ରୁପ୍ରେ ଯେଉଁ ଯାଇଥିଲେ ଅର୍କେଷ୍ଟ୍ରା ଯେଉଁ ଝିଅ ତାଙ୍କ ସହିତ ଗପୁଥାଏ କହୁଥାଏ ସେ ତାକୁ ସେ ଭଉଣୀ ଗୋଟେ ଡାକିବା କଥା ତାକୁ ଡାକୁଥାଏ ମାଉସୀ ତମେ ଏଇ ଯେଉଁ ନାଳି କଲର ନାଲିଆ କଲର ଡ୍ରେସ୍ଟା ପିନ୍ଧିଥିଲ ବଢ଼ିଆ ଲାଗୁଥିଲା ତମେ ଯେଉଁ ନାକରେ ଟିକେ ନୋଥଟା ନଗେଇଲ ବଢ଼ିଆ ଲାଗିଥାନ୍ତି ସେ ଯେଉଁ ଲାଲଟହଟ ଗୀତରେ ଆମେ ନାଚିଲେ ସେଟା ବଢ଼ିଆ ଲାଗିଥାନ୍ତା ସାଢ଼େ ତିନି ଘଣ୍ଟା ଆଗ ଗପିଲା ତଥାପି ମୁଁ ବରଦାସ୍ତ କଲି ତଥାପି ମୁଁ ବରଦାସ୍ତ କଲି ମୁଁ ଗୋଟେ ଗପୁଛି ଟୋକା ମନ ସେତେବେଳେ ଗପୁଛି ଗପୁ ଆଉ ମୁଁ କହିନି ଆଉ ଇଏ ଗୁଡ଼ୁ ପଇସା ରାଜୀବ ଭାଇ ଟେନସନ୍ ନିଅ ନାହିଁ ଆ ପରେ ମାମୁଁ ସେ ମୁଁ କହିନି ତ ମାମୁରିଆ ସବୁ କୁଆଡ଼େ ଗଲେ ମାମୁଁ କେଉଁଠି ଏଇଠି ଥିବେ ପାଖରେ ମୁଁ ଗଲାବେଳକୁ ତା ମାମୁଁ କିଏ ଗୋଟେ କିଏ ଗୋଟେ ଗଛ ମୂଳେ ଆଉ କିଏ ସବୁ ମନ୍ଦିର ଗେଟ୍ ଆଗରେ ଟୋଟାଲି ମାନେ ଆଉ କେହି ଗୋଟେ ନାହାନ୍ତି ଆମକୁ କେହି ନେବା ପାଇଁ ଗୋଟେ କେହି ନାହାନ୍ତି ବାଟରେ ଆମେ ରାସ୍ତା ଲାଗିଥିଲୁ ସିଧା ରାସ୍ତାରେ ଆସି ପୁଣି ସେ ମନ୍ଦିର ପାଖରେ ଶୋଇଲୁ ପ୍ରୋଗ୍ରାମ ପରେ କେହି ପଚାରିଲେନି କେହି ଆମକୁ ପଚାରିଲେ ବୁଝିଲି ତାପରେ ମନ୍ଦିର ପାଖରେ ଶୋଇଲୁ ସକାଳ ସାତଟା ଖଣ୍ଡେ ହେଲା ମୁଁ ଟିକେ ନିଦ ହେଇଗଲା ଟିକେ ମୁଁ ଉଠିଲା ବେଳକୁ ଗୁଡ଼ୁ ଆଉ ନାହିଁ ଗୁଡ଼ୁ ଆଉ ନାହିଁ ଗୁଡ଼ୁ ଆଉ ନାହିଁ ଗୁଡ଼ୁକୁ ଫୋନ୍ ନଗେଇଲା ବେଳକୁ ତା ମୋବାଇଲ୍ ସୁଇଚ୍ ଅଫ୍ ଆସିଲା ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲା ମୁଁ କୁହାଯାଇଥିଲି କହିଲା ପଇସା ମାଗିବା ପାଇଁ ଯାଇଥିଲି ଗୁଡ଼ୁ ପୁରା ମୋର ଟେନସନ୍ ଏପର୍ଯ୍ୟନ୍ତ ସିଏ ପଇସା ରଖିନି ଟେନସନ୍ ନାହିଁ ଖାଲି କହୁଥିଲା ଖାଲି ସବୁବେଳେ କହୁଥାଏ ତମେ ଜମା ଟେନସନ୍ ନିଅ ନାହିଁ ମୁଁ ହେଉ ଦେ ଛାଡ଼ ଯାହା ହେଲା ହେଲା ଆମେ କେଉଁଥିପାଇଁ ଆଇଥିଲେ ପଇସା ପତ୍ର ପାଇଁ ଆମେ ଆଇଥିଲେ ତାପରେ କହିଲା ରାଜୀବ ଭାଇ ତମେ ଆକାଉଣ୍ଟ ନମ୍ବରଟା ଦେଇଦେବ ସେ ପଠେଇଦେବେ ମୁଁ କହିଲି ନେ ଆକାଉଣ୍ଟ ନମ୍ବରଟା ଆଣେ ଦେଲି ସେ ତାଙ୍କର ଯେଉଁ ପୂଜା ତ ପୂଜା ସେକ୍ରେଟେରୀ ଲକ୍ଷ୍ମୀ ପୂଜା ସେକ୍ରେଟେରୀ ଆସିଗଲା ଇଏ ତାକୁ ଧରେଇଦେଲା କହିଲା କହିଲା ଭଞ୍ଜା ତମେ ଜମା ଟେନସନ୍ ନାହିଁ ତମେ ଭୁବନେଶ୍ୱରରେ ପହଞ୍ଚିବା ପୂର୍ବରୁ ଟଙ୍କାଟା ପହଞ୍ଚିଯିବ ରିଟର୍ନ ହେଇଯିବ ତାପରେ ମୁଁ ଗୋଟେ ଚାଲ ଚାଲେ ତୁ ତ ଯାହା କଲୁ କଲୁ ଚାଲିଯିବା ଟ୍ରେନ୍ରେ ଟିକେଟ୍ ହେଇଥିବ ତ ଏସିରେ ଟ୍ରେନ୍ ଆଉ
ଷ୍ଟାଣ୍ଡକୁ ବସ୍ଷ୍ଟାଣ୍ଡରେ ଆସିକି ଠିକିଲୁ ଆସିକି ଗୋଡ଼ା ମୁହଁ ଭଳିଆ ଅନେଇଛି 75 ଟଙ୍କା ନା 90 ଟଙ୍କା ନେଲା 180 ଟଙ୍କା ନେଲା ଟିକେଟ୍ କାଟିଦେଲୁ ବସିଲୁ ବସିକି ଆସିକି ବାଟରେ ତାକୁ ମୁଁ ପଚାରିକିରି ସାର୍ ତୋତେ ତ ନାଜ ମାରିଲାନି ତୁ ଟିକେ ସବୁବେଳେ କହିଲୁ ଟେନସନ୍ ନାହିଁ ତୁ ଆଜି ପର୍ଯ୍ୟନ୍ତ ପଇସାଟା ରଖିନୁ ଶୁଣୁ କାଳି ମୁଁ ଗୁଡ଼ୁକୁ ଯେତେବେଳେ ଫୋନ୍ ଲଗେଇଲି କହିଲା ରାଜୀବ ଭାଇ ମୁଁ ପୁରା ବ୍ୟସ୍ତ ଅଛି କିନ୍ତୁ ତା ବେଳା ଖରାପ ଆଜି ଅଛି ଆଜି ଦେଖା ହେଇଯାଇଛି ତା ରଙ୍ଗ ଛଡ଼େଇଦେବି ଆଜି ଶୁଣ ପଇସା ଦବୁ ତାପରେ ଯିବୁ ପ୍ୟାଣ୍ଟ ସାର୍ଟ ଏଇଠି ଖୋଲିକି ରଖ ସେମାନେ ଦେଲେ ମୁଁ ପଇସା ଦବୁ ପ୍ୟାଣ୍ଟ ସାର୍ଟ ନେଇକି ଯିବୁ ସବୁବେଳେ ଯେତେବେଳେ କହିଲା ବେଳକୁ ତାର କାଲି କହୁଛୁ ନାହିଁ ପହର ଦିନ 16 ତାରିଖରୁ ଆଜି ଆସିକି ହେଲାଣି 14 ତାରିଖ ତ ପଇସା ଦବୁ ଯିବୁ ନହେଲେ